ଜୟ ଶ୍ରୀ ବଳରାମଙ୍କର ଜୟ ହେଉ। ଆଜିର ନୀତିବାଣୀ, ଶ୍ରେଷ୍ଠୀ ଓ ବୁଦ୍ଧ। ଥରେ ଜଣେ ଶ୍ରେଷ୍ଠୀ ଅତି ଦୁଃଖିତ ମନରେ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କ ଦୁଃଖର କାରଣ ଥିଲା ଯେ ସେ ପୋଷିଥିବା ଏକ ଶୁକ ପକ୍ଷୀ ଟିକିଏ ସୁଯୋଗ ପାଇବା ମାତ୍ରକେ ତାର ସୁନା ପଞ୍ଜୁରୀ ଛାଡ଼ି ଉଡ଼ି ପଳାଇ ଯାଇଥିଲା। ଶ୍ରେଷ୍ଠୀ ପକ୍ଷୀଟିକୁ ଅସମ୍ଭବ ଭାବେ ଭଲ ପାଉଥିଲେ। ସୁତରାଂ ପକ୍ଷୀଟି ଉଡ଼ିଯିବା ଜନିତ କଷ୍ଟ ସେ ସହି ନପାରି ଗୌତମ ବୁଦ୍ଧଙ୍କ ଠାରୁ ସାନ୍ତ୍ୱନାର କେଇପଦ ଶୁଣି ମନକୁ ହାଲକା କରିବା ଲାଗି ଆସିଥିଲେ। ବୁଦ୍ଧ ସବୁ ଶୁଣି କହିଲେ, ତୁମେ ପକ୍ଷୀଟିକୁ ଅତି ମାତ୍ରାରେ ଭଲ ପାଉଥିଲ ସତ, କିନ୍ତୁ ତୁମ ଦୁଃଖର କାରଣ ଭଲ ପାଇବା ନୁହେଁ, ଦୁଃଖର କାରଣ ହେଲା ଆସକ୍ତି। ଶ୍ରେଷ୍ଠୀ ଏହା ଶୁଣି କହିଲେ, ଆପଣ ହୁଏତ ଠିକ୍ କଥା କହୁଛନ୍ତି, କିନ୍ତୁ ପ୍ରେମ ବା ସ୍ନେହ କରିବାର ଅର୍ଥ ତ ଆସକ୍ତ ହେବ ନା? ବିନା ଆସକ୍ତିରେ ସ୍ନେହ ସମ୍ଭବ କେମିତି ହେବ? ବୁଦ୍ଧ ଏହା ଶୁଣି ନିଜ ହାତଟିକୁ ଉପରକୁ ଟେକିଦେଲେ। ଗଛ ଉପରୁ ଏକ ପକ୍ଷୀଟିଏ ଉଡ଼ି ଆସି ହାତ ଉପରେ ବସି ପଡ଼ିଲା। ବୁଦ୍ଧ ହସିଲେ। କିଛି କ୍ଷଣ ପରେ ପକ୍ଷୀଟି ଉଡ଼ିଗଲା। ବୁଦ୍ଧ କହିଲେ, ମୁଁ ଅନେକ ସମୟରେ ଏମିତି ହାତ ଟେକିଦେଲେ ସେ ଆସି ବସିପଡ଼େ, କିନ୍ତୁ ଦିନେ ଦିନେ ଆସେ ନାହିଁ। କିନ୍ତୁ ସେ କୁଆଡ଼େ ଗଲା ବୋଲି ମୁଁ ଘାରି ହୁଏ ନାହିଁ, କାରଣ ତା ଲାଗି ଦୁନିଆ ଉନ୍ମୁକ୍ତ। ତାକୁ ଯେଉଁଠି ଅଧିକ ଆନନ୍ଦ ମିଳିବ, ସେ ସେଠାକୁ ଯାଇପାରେ। ତାକୁ ଯଦି ମୁଁ ପ୍ରକୃତରେ ଭଲ ପାଉଥାଏ, ତେବେ ମୁଁ ତାହା ହିଁ ଚାହିଁବି। ଏ ପ୍ରକାର ସ୍ନେହ ତାକୁ ଏଭଳି ମୁକ୍ତ କରିଦେଇଛି ଯେ ସେ ନିୟମିତ ଆସି ନପାରେ, କିନ୍ତୁ ସେ ମୋତେ ପରିତ୍ୟାଗ କରିବ ନାହିଁ। ଏହା ହେଉଛି ନିରାସକ୍ତ ସ୍ନେହ, ଯାହା ବାନ୍ଧି ରଖେ ନାହିଁ, ମୁକ୍ତ କରିଦିଏ। ଏ ପ୍ରକାର ପ୍ରେମରେ ଉଭୟ ମୁକ୍ତ ରହନ୍ତି, କିନ୍ତୁ ସେହି ଭିତରେ ବି ଏକ ଅପୂର୍ବ ବନ୍ଧନ ରହିଥାଏ। ଅର୍ଥାତ୍ ଆମେ ଏଇ ଗପରୁ ଶିଖିଲେ ନିସ୍ୱାର୍ଥପର ଭଲ ପାଇବା ଏବଂ ଭଲ ପାଇବା ଭିତରେ ଆସକ୍ତିକୁ ବର୍ଜନ କରିବା। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଏଇଭଳି ଭାବରେ କିଛି କିଛି ଗପ ଶୁଣିବା ପାଇଁ ଏବଂ ପିଲାମାନଙ୍କୁ କିଛି କିଛି ଗପ ଶୁଣେଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଖରେ ନୂଆ ନୂଆ ଗପ ନେଇ ପହଞ୍ଚି ପାରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଶ୍ରୀ ବଳରାମ।